ଉଡ଼ି ଯାଉଛି ତଳ ଛାଡ଼ିଦେଲି ତଳ ହିଁ ଛାଡ଼ିଦେଲି ଉଡ଼ି ଯାଉଛି ବା ଗୁରୁମା ପୁରା ପାଖ ସେମିତିଆ ଉଡ଼ିଯିବ ପରା ପବନ ଟେକ୍ନିକ୍ ଦରକାର ଅଛି ଆଉ କି କରିବେ ସାର୍ ମାନେ କେହି ନାହାନ୍ତି ଯୋଉ ବି ମାଛ ଭାଗିବ ସେ ଜାଗା ସେଇଠି ଠିଆ ହେବେ ଆକୁ ଆସିବେ ଆପଣ ଯୋଉ ଗୋଟେ ଗଲା ଭାଙ୍ଗିଲା ସବୁ ତକ ପକେଇଦେଲା ସମାନ ସାଇଜ ଟେକ୍ନିକ୍ ଦେଖିଲ କେମିତି ସେ ଗଲେ ଟେକ୍ନିକ୍ ଏଥିରେ ଦରକାର ହଁ ଚିନ୍ତା କର ଯାଇଥିଲା ନେକ୍ସଟ ଆଉ କିଏ ଆସିବ ପଡ଼ିବ ସେଠି ହବନି କି ପଛେ ହଁ ବଢ଼ିଆ ପୁରା ବସିକି ସବୁ ବଢିଆ କଲେ ହଉ ପକା ଦବ ଉଡ଼ିଗଲା ସେଟା ପତଳାଟା ଅଛି ନା ଟିକେ ମୋଟାରେ ଯୋଉମାନେ କରିପାରିଲେ ଟିକେ ଠିଆ ହବା ଯୋଉମାନେ କରିପାରିଲେ ଟିକେ